ନମସ୍କାର, ନିବେତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମିକ୍ସ ଦାଲ ତଡ଼କା, ତା ପୁଣି କଅଁଳିଆ ସଜନା ଛୁଇଁକୁ ୟୁଜ୍ କରିକି ବନେଇବି। ସୁପର ହେଲ୍ଦି ଆଉ ଟେଷ୍ଟି ବନିକି ରେଡ଼ି ହେବ। ଏହାକୁ ବନେଇବା ବହୁତ ଇଜି ହୋଇଥାଏ। ଏହାକୁ ରୁଟି, ନାନ୍, ପରାଟା ସାଙ୍ଗରେ ଖାଇପାରିବେ। ଏହି ଟେଷ୍ଟି ମିକ୍ସ ଦାଲ ତଡ଼କା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମିକ୍ସ ଦାଲ ନେଇଛି। ଏହି ମିକ୍ସ ଦାଲ ମାର୍କେଟରେ ବହୁତ ଇଜିଲି ମିଳିଯିବ, ନଚେତ୍ ଏହି ଡାଲିକୁ ଘରେ ବି ବନେଇ ପାରିବେ। ମିକ୍ସ ଡାଲିରେ ରାଜମା, ଗୋଟା ମୁଗ ଡାଲି, ବୁଟ ଡାଲି, ଗୋଟା ମସୁର ଡାଲି, ଗୋଟା ବିରି ଡାଲି ଥାଏ। ଯେତେବେଳେ ଏହି ମିକ୍ସ ଦାଲ ବନେଇବେ, ସେଇ ଏହିପରିକା ସବୁ ଗୋଟା ଡାଲି ୟୁଜ୍ କରିଲେ ଆମର ତଡ଼କା ବହୁତ ଟେଷ୍ଟି ବନିକି ରେଡ଼ି ହୋଇଥାଏ। ଏବେ ଆମେ ଏହି ସବୁ ଡାଲିକୁ 2ରୁ 3 ଥର ଧୋଇ ନେବା। ଫେର୍ ସେଥିରେ କ୍ୱାଣ୍ଟିଟି ଠାରୁ ଅଧିକା ପାଣି ଦେଇକି 6ରୁ 7 ଘଣ୍ଟା ଭିଜିବା ଲାଗି ଛାଡ଼ିଦେବା। 6ରୁ 7 ଘଣ୍ଟା ପରେ ଡାଲି ପୁରା ଭଲରେ ଫୁଲି ଯାଇଛି। ଏବେ ଏହାକୁ ପ୍ରେସର କୁକରରେ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଲାଗି ଫୁଟିବାକୁ ଛାଡ଼ିବା, ନଚେତ୍ 6ରୁ 7ଟା ସିଟି ଦେଲା ଯାକେ ଛାଡ଼ିଦେବା। ଆମର ଡାଲି ସବୁ ଯେହେତୁ ଭଲସେ ଫୁଲି ଯାଇଛି, ତାକୁ ଜମା ଓଭର କୁକ୍ କରିବା ନାହିଁ। ଓଭର କୁକ୍ କରିଲେ ଡାଲିର ଟେଷ୍ଟ ଆସିବ ନାହିଁ। ମୁଁ ଏଠି ଡାଲିରେ ଖାଲି ହଳଦୀ ପାଉଡ଼ର ଆଡ଼୍ କରିଛି, ଆଉ କିଛି ଏକ୍ସଟ୍ରା ଆଡ଼୍ କରିନାହିଁ। ଯେପର୍ଯ୍ୟନ୍ତ ଡାଲି ଆମର ସିଝୁଛି, ଚାଲନ୍ତୁ ତଡ଼କା ଲାଗି ମସଲା ରେଡ଼ି କରିନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜ ନେଇଛି, 10ରୁ 12 ପାଖୁଡ଼ା ରସୁଣ ନେଇଛି, ଟିକେ ଅଦା ନେଇଛି ଆଉ 2ଟା ଟମାଟୋ। ପିଆଜ, ରସୁଣ, ଟମାଟୋକୁ ଏହିପରିକା ଛୋଟ ଛୋଟ ପିସ୍ରେ କାଟିକି ଚପରରେ ଫାଇନ୍ ଚପ୍ କରିନେବା। ଏଠି ଅଦା, ରସୁଣ, ପିଆଜକୁ ଫାଇନ୍ ଚପ୍ କରିନେଇଛି। ଆଉ ଚାଲନ୍ତୁ ଏହି କଷି ସଜନା ଛୁଇଁକୁ ବି ଛୋଟ ଛୋଟ ପିସ୍ରେ କାଟି ନେବା। ଏହି ଛୁଇଁକୁ ପୁରା ଛୋଟ ଛୋଟ କରିକି କାଟିବେ ନାହିଁ। ଯେହେତୁ ଛୁଇଁ ଆମର କଷି ଅଛି, ସବୁ ଡାଲି ସାଙ୍ଗରେ ମିକ୍ସ ହେଇଯିବ। ଏହି ସବୁକୁ ଛୁଇଁ କାଟି ନେଇଛି, ତାକୁ ଗୋଟେ ବାଉଲକୁ କାଢ଼ି ନେବା। ସେହିପରିକା ଟମାଟୋକୁ ବି କାଟି ନେବା। ଚାହିଁଲେ ଟମାଟୋକୁ ବି ଚପ୍ କରିପାରିବେ, କିନ୍ତୁ ମୋତେ ଏହିପରିକା କାଟିକି ଆଡ଼୍ କରିବାକୁ ଭଲ ଲାଗେ, ତ ମୁଁ ଏଠି ଟମାଟୋକୁ କାଟି ନେଇଛି। ଚାଲନ୍ତୁ ତଡ଼କାର ଆଉ ଟିକେ ଟେଷ୍ଟ ବଢ଼ିବା ଲାଗି କିଛି ପାଉଡ଼ର ମସଲାର ଗୋଟେ ପେଷ୍ଟ ବନେଇ ନେବା। ଏହି ପେଷ୍ଟ ବନେଇବା ପାଇଁ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ମୁଁ ନେଇଛି। ଡାଲି ବି ଏଠି ଭଲରେ ସିଝି ଯାଇଛି। ଦେଖନ୍ତୁ, ରାଜମାକୁ ପ୍ରେସ୍ କରିକି ଦେଖିନେବା। ଏହା ଭଲରେ ପ୍ରେସ୍ ହେଇଯାଉଛି, ତ ଆମର ଡାଲି ବି ଭଲରେ ସିଝି ଯାଇଛି। ଏବେ ଚାଲନ୍ତୁ ଡାଲିକୁ ତଡ଼କା ଲଗାଇବା ପାଇଁ ରେଡ଼ି କରିବା। ମୁଁ ଏଠି ଗ୍ୟାସ୍ରେ ପଲମ ବସେଇଥିଲି, ତ ପଲମଟି ଆମର ପୁରା ଭଲସେ ଗରମ ହେଇଯାଇଛି। ସେଥିରେ ତେଲ ଆଡ଼୍ କରିନେବା। ତେଲ ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ଭଲରେ ଫୁଟିଗଲା ପରେ ରସୁଣ ଆଡ଼୍ କରିବା। ତାକୁ 2-3 ମିନିଟ୍ ଲାଗି ଫ୍ରାଏ କରିବା। ଏବେ ସେଥିରେ ଅଦା ଆଡ଼୍ କରିବା। ତାକୁ ବି 2-3 ମିନିଟ୍ ଲାଗି ଫ୍ରାଏ କରିବା। ଏଠି ରସୁଣ ଆଉ ଅଦା ଫ୍ରାଏ ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିବା। ଲୋ ଫ୍ଲେମ୍ରେ ପିଆଜକୁ 5 ମିନିଟ୍ ଲାଗି ଫ୍ରାଏ କରିବା। ଏଠି ଆମର ପିଆଜ ଫ୍ରାଏ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରିବା। ଟମାଟୋରେ ଅଳ୍ପ ଲୁଣ ଆଡ଼୍ କରିକି ଫେର୍ ମିକ୍ସ କରିନେବା। ଭଲରେ କଭର୍ କରିକି 5 ମିନିଟ୍ ଲାଗି ଛାଡ଼ିଦେବା। ମଝିରେ ମଝିରେ ମସଲାକୁ ମିକ୍ସ କରୁଥିବା, ନଚେତ୍ ଆମର ମସଲା ତଳେ ଲାଗିଯାଇପାରେ। ଏହିପରିକା ମସଲାକୁ ମିକ୍ସ କରିନେବା। ଏବେ ଆମର ମସଲା କଷି ହେଇ ଆସିଲାଣି। ଯେଉଁ ପାଉଡ଼ର ମସଲା ଆଗରୁ ମିକ୍ସ କରି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ସେ ବି ଭଲସେ ସିଝିଯିବ। ଏବେ ମସଲା ଭଲରେ କଷି ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ସଜନା ଛୁଇଁକୁ ଆଡ଼୍ କରିବା। ସଜନା ଛୁଇଁକୁ ସବୁ ଗୋଟେ ମିନିଟ୍ ଲାଗି ଫ୍ରାଏ କରିନେବା। ଏବେ ସେଥିରେ ଲୁଣ ଆଡ଼୍ କରିବା। ଆଉ ଗୋଟେ ମିନିଟ୍ ଲାଗି, ଆଉ 1-2 ମିନିଟ୍ ଲାଗି ଫ୍ରାଏ କରିନେବା। ତାପରେ ତାକୁ କଭର୍ କରିକି 5 ମିନିଟ୍ ଲାଗି ସିଝିବାକୁ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସଜନା ଛୁଇଁ ବି ସିଝି ଯାଇଛି। ଏବେ ସେଥିରେ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରିନେବା। ବହୁତ ପିଲା ଅଛନ୍ତି, ସଜନା ଛୁଇଁକୁ ଖାଇବାକୁ ଭଲ ପାଆନ୍ତି ନାହିଁ। ତ ଏହିପରିକା ସଜନା ଛୁଇଁକୁ ସିଝେଇକି ଡାଲି ହେଉ କି ଡାଲମାରେ ପକେଇକି ରାନ୍ଧିକି ଛୁଆଙ୍କୁ ଦେଲେ ସେମାନେ ଖୁସିରେ ଖୁସିରେ ଖାଇନେବେ ଆଉ ଜାଣିପାରିବେ ନାହିଁ ଯେ ଏଥିରେ ସଜନା ଛୁଇଁ ପକା ହେଇଛି ବୋଲିକି। ଏବେ ଆମର ମିକ୍ସ ଦାଲ ତଡ଼କା ବନିଯାଇଛି। ତ ସେଥିରେ କଟା କଞ୍ଚା ଲଙ୍କା କିଛି ଆଡ଼୍ କରିବା, କଟା ଧନିଆ ପତ୍ର କିଛି ଆଡ଼୍ କରିବା ଆଉ କସୁରୀ ମେଥିକୁ ଟିକେ କ୍ରସ୍ କରିକି ସେଥିରେ ଆଡ଼୍ କରିନେବା। ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେବା। ଏବେ ଆମର ମିକ୍ସ ଦାଲ ତଡ଼କା ବନିକି ପୁରା ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ତଡ଼କାକୁ କଭର୍ କରିକି ଗୋଟେ ମିନିଟ୍ ଲାଗି ଛାଡ଼ିଦେବା। ମିକ୍ସ ଦାଲ ତଡ଼କା ରେଡ଼ି ହେଇଗଲା। ଏବେ ଏହାକୁ ଗରମା ଗରମ ସର୍ଭ କରିନେବା। ଏହାକୁ ଗାର୍ନିସିଂ ଲାଗି ମୁଁ ଏଠି କିଛି କଟା ପିଆଜ, କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁ ସହ ଏହାକୁ ସର୍ଭ କରିଛି। ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫେର୍ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।